देखो शिखरे आपणंकु स्वागत। आज मु आपणंक पई नै आसीछि देश विदेशर 30 टी गुरुत्वपूर्ण खबर। आपणंकु अनुरोध भिडियोटी को संपूर्ण देखिबे। नंबर 1, 17 रु सब यूनिवर्सिटी ओ कॉलेज को जिबे अध्यापक, पुणी विश्वविद्यालय कॉलेज को जिबे अध्यापक। चलित मास 17 तारीख रु सब अध्यापक विश्वविद्यालय कॉलेज को ड्यूटी करबा को जिबे। एनी उच्च शिक्षा विभाग सचिव शाश्वत मिश्र उच्च शिक्षा विभाग अधीन रे थिबा समस्त विश्वविद्यालय ओ कॉलेज कुलपति ओ अध्यक्षकंकु चिठी लेखिछंती। राज्य सरकारंक अधीनस्थ विश्वविद्यालय सरकारी ओ बेसरकारी कॉलेज स्टाफंक मध्ये ड्यूटी रे जोगदेबा को निर्देश जारी करिछंती। ता छडा सब शिक्षक अणशिक्षक कर्मचारीकु ड्यूटी रे जोगदेबा को कुहा जाइछि। लॉकडाउन कटकणा परे कॉलेज ओ विद्यालय बंद रही, तेबे छात्रछात्री पाठपढ़ा केबेठु आरंभ हेबो से नै विभाग पक्षर कौन सूचना दि जाए ना। नंबर 2, 14-15 रे बंद रहिबो मैट्रिक मूल्यायन। आसंता 14-15 तारीख में बंद रहिबो मैट्रिक मूल्यायन। 14 रु ओडिशार मुख्य रज पर्व आरंभ होउथिबारु 14 तारीख 15 तारीख में मैट्रिक खाता देखा बंद रहिबो बोली राज्य माध्यमिक शिक्षा परिषद पक्षर सूचना जारी करा जाइछि। एहा पूर्वरु गत शनिवार और रविवार 11 जिले में दुई दिनिया शटडाउन घोषणा जोगु मध्ये खाता देखा बंद करा जाइथिला। अगस्ट सुधा मैट्रिक परीक्षाफल प्रकाश पाइबो बोली स्कूल गणशिक्षा मंत्री समीर रंजन दास कहिथिले। एहा सह सेतेबेले परिस्थिति को दृष्टि रे रखि स्कूल खोलिबो कि नाही निष्पत्ति नियाजिबो बोली से कहिथिले। नंबर 3, कॉलेज हॉस्टल रे होई परिबो प्लस टू बाकी परीक्षा। युक्त दुईर बड़का थिबो परीक्षा को नहीं चिंता। बाकी परीक्षा पई परीक्षा केन्द्र अधीक्षकंकु डाटा मागिला CHSE। प्रति परीक्षा केन्द्र रे एकाथर केते संख्यक परीक्षार्थी बसी परीक्षा दे पारिबे यार डाटा प्रस्तुत करी आसंता 18 तारीख सुधा परिषद को देबा को चिठी होईछि। एथिरे श्रेणीगृह व्यतीत रीडिंग रूम कॉमन रूम को मध्य परीक्षा हॉल भाबे गणा जाई पारिबो बोली दर्शा जाईछि। एपरिक निज निज कॉलेज परिसर रे थिबा हॉस्टल को मध्य एथिपई व्यवहार करि हेबो। जदि निज केन्द्र रे आवश्यक स्थान न होए तेबे निकटस्थ हायर सेकेंडरी स्कूल किंबा कॉलेज रे परीक्षा पई व्यवस्था करि हेबो। ए संपर्कित समस्त तथ्य काउंसिल को देबा को चिठी रे उल्लेख रहिछि। चलित वर्ष युक्त दुईर उभय कला वाणिज्य विज्ञान ओ धंदामूलक विषयर परीक्षा बाकी रहिथिबा बेडे इहाकु CHSE पक्षरु करिबा को योजना करा जाउछि। नंबर 4, पुणि लॉकडाउन नियम कोहळ कले सरकार। सरकार काली पुणि लॉकडाउन नियम कोहळ करिछंती। राज्य सरकारंक पक्षरु जारी निर्देशनामा अनुसार लॉकडाउन जोगु रात्रिकालीन कर्फ्यू संध्या 7टारु सकाळ 5टा पर्यंत बड़बत्तर रहिथिले मध्ये जातीय राज्य राजपथ कडरे थिबा ढाबागुडीक खोली पारिबो, तेबे सेठारे बसी खाइबा पई अनुमति मिलिबो नाही। केवल पार्सल रे खाइबा नै हेबो। सेहिपरि 11 जिले में शनिवार रविवार होउथिबा शटडाउन बेडे मध्ये जातीय राज्य राजपथ कडरे थिबा ढाबागुडीक खोला रहिबो, केवल सेठारे खाद्य पार्सल नेबार सुविधा रहिबो। सेहिपरि शटडाउन बेड़े धान संग्रह चाउड़ा जोगाण बादाम डाली जातीय सामग्री संग्रह पई अनुमति मिलिबो बोली राज्य सरकार सूचना देइछंती। नंबर 5, लॉकडाउन बेड़े घरोई कंपनी पूर्ण दरमा नदेले भी कार्यानुष्ठान हेबोनी कहिले सुप्रीम कोर्ट। लॉकडाउन बेड़े निजर कर्मचारी को पूर्ण दरमा देउनथिबा घरोई कंपनी गुड़ी काली सुप्रीम कोर्ट बड़ आश्वस्ति प्रदान करिछंती। लॉकडाउन बेड़े जदि कौनसी कंपनी तार कर्मचारी मानंकु पूर्ण दरमा देइनाहंती ताहेले केन्द्र सरकार किंबा राज्य सरकार सेमानंक विरोधरे कौनसी कार्यानुष्ठान ग्रहण करिपारिबे नाही। अति कमरे जुलाई शेष जाए कंपनी गुड़िक विरोधरे कौनसी दृष्टांतमूलक कार्यानुष्ठान ग्रहण करा जाई पारिबो नाही बोली काली सर्वोच्च अदालत स्पष्ट करिछंती। राज्य सरकार माने दुई पक्षंक मध्यरे आलोचना पई परिवेश सृष्टि करिवे ओ एहार रिपोर्ट लेबर कमिशन पाखरे उपस्थापन करिवे। पाणिपाग सूचना, 4 जिले में प्रबल बर्षिबो। आसंता 48 घंटा भितर सारा राज्य को छुईब दक्षिण पश्चिम मौसुमी वायु। गतकाली सुधा केवल 6 जिला को छाड़ी अन्य समस्त स्थान को मौसुमी छुई सारी। बाकी बरगढ़, झारसुगुड़ा, सुंदरगढ़, संबलपुर, केन्दुझर, मयूरभंज जिला को 48 घंटा भितर मौसुमी छुईब बोली पाणिपाग विभाग। वर्षा संपर्कित पूर्वानुमान अनुसार आंचलिक पाणिपाग केन्द्र निर्देशक 24 घंटे सारा राज्य में वर्षा होब, तेबे केन्दुझर, रायगढ़, गजपति और गंजाम जिले में प्रबल अति प्रबल वर्षा होब। आज भी सबू जिले में वर्षा लागि रहिबो, तेबे काली परे 3-4 दिन जाए वर्षार परिमाण कम रहिबो बोली आकलन करा जाइछि। नंबर 6, ऑनलाइन रे हेबो BPUT परीक्षा। बिजु पटनायक यूनिवर्सिटी ऑफ टेक्नोलॉजी अधीन रे थिबा इंजीनियरिंग कॉलेज रो अष्टम सेमिस्टर परीक्षा बातिल हेबोनी। जुलाई प्रथम रु द्वितीय सप्ताह भितर हेबो ऑनलाइन परीक्षा। जिए ऑनलाइन रे परीक्षा देबेनी सेमाने स्थिति सुधरिबा परे कॉलेज खोलिले ऑफलाइन रे परीक्षा देई पारिबे। वैषयिक शिक्षा मंत्री प्रेमानंद नायक ए सूचना देइछंती। से कहिछंती सबु जिल्ला रे ओ राज्य बाहरे परीक्षा केन्द्र करा जिवो। छात्रछात्री चाहिले ऑफलाइन रे भी परीक्षा देई पारिबे, तेबे शिक्षानुष्ठान खोलिबा परे ऑफलाइन रे परीक्षा हेबो। उल्लेखयोग्य जे BPUT अधीन समस्त परीक्षा जून शेष सप्ताह जुलाई प्रथम सप्ताह हेबो बोली राज्य सरकारंक पक्षरु पूर्वरु कह जाइथिला। नंबर 7, GST बैठक रे निष्पत्ति। GST बकेया नथिले लेट फी पड़िबो नाही।
ଜିଏସ୍ଟି କାଉନସିଲ୍ର 40ତମ ବୈଠକ କାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ କେତେକ ସୁବିଧା ଘୋଷଣା କରାଯାଇଛି। ବ୍ୟବସାୟୀମାନଙ୍କୁ ସହାୟତା କରିବାକୁ ବୈଠକରେ କେତେକ ନିଷ୍ପତ୍ତି ନିଆଯାଇଛି। ବିଳମ୍ବରେ ଜିଏସ୍ଟି ଫାଇଲିଂ କଲେ ପଡ଼ୁଥିବା ଲେଟ୍ ଫି ବା ବିଳମ୍ବ ଦେୟକୁ ଛାଡ଼ କରାଯାଇଛି। ଜୁଲାଇ 2017ରୁ ଜାନୁଆରୀ 2020 ପର୍ଯ୍ୟନ୍ତ ଯେଉଁମାନଙ୍କର କୌଣସି ଟିକସ ବକେୟା ନଥିବ, ମାତ୍ର ସେମାନେ ରିଟର୍ଣ୍ଣ ଫାଇଲ୍ କରିନଥିବେ, ସେମାନଙ୍କଠାରୁ କୌଣସି ଲେଟ୍ ଫି ଆଦାୟ ହେବ ନାହିଁ। ସେହିପରି ଯେଉଁ ବ୍ୟବସାୟୀଙ୍କ ବାର୍ଷିକ ଟର୍ଣ୍ଣଓଭର 5 କୋଟିରୁ କମ୍ ଥିବ, ଫେବୃଆରୀ, ମାର୍ଚ୍ଚ ଓ ଏପ୍ରିଲ୍ ପାଇଁ ସେମାନଙ୍କ ଉପରେ ଲାଗୁ ବିଳମ୍ବ ଜିଏସ୍ଟି ଫାଇଲ୍ ଦେୟ ଉପରେ ସୁଧହାର 18%ରୁ 9%କୁ କମେଇ ଦିଆଯାଇଛି। ସେହିପରି କ୍ଷୁଦ୍ର ଟିକସଦାତାଙ୍କ ପାଇଁ ଜୁଲାଇ ପର୍ଯ୍ୟନ୍ତ ବିଳମ୍ବିତ ଜିଏସ୍ଟି ଫାଇଲ୍ କଲେ କୌଣସି ଲେଟ୍ ଫି ପଡ଼ିବ ନାହିଁ। ନମ୍ବର 8, ଆସନ୍ତା 16 ଓ 17 ତାରିଖରେ ପୁଣି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଦେଶରେ ଅନ୍ଲକ୍ 1 ଚାଲିଥିବା ବେଳେ ପୁଣି ଥରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ମୋଦି। ଏହି ମିଟିଂ 2 ଭାଗରେ ହେବ। ପ୍ରଥମ ମିଟିଂ 16 ତାରିଖରେ ହେବାକୁ ଥିବାବେଳେ ଦ୍ୱିତୀୟ ମିଟିଂ 17 ତାରିଖରେ ହେବ। 21 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଛି। ପ୍ରଥମ ପାଳିରେ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଥିବା ବେଳେ 17 ତାରିଖ ଅପରାହ୍ନ 3 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥରର ଆଲୋଚନାରେ ଅନ୍ଲକ୍ 1 ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ସମ୍ଭାବନା ରହିଛି। ନମ୍ବର 9, ରାଜ୍ୟରେ 112 ଭୂତାଣୁ ଆକ୍ରାନ୍ତ ଚିହ୍ନଟ, ସୁସ୍ଥ ହେଲେ 120 ଆକ୍ରାନ୍ତ। ରାଜ୍ୟରେ 112 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 112 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 107 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 5 ଲୋକାଲ୍ କେସ୍ ରହିଛି। ଏହା ସହିତ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3498 ପହଞ୍ଚିଛି। ପୁଣି ଆକ୍ରାନ୍ତଙ୍କ ସଂଖ୍ୟାକୁ ପଛରେ ପକାଇଛି ସୁସ୍ଥଙ୍କ ସଂଖ୍ୟା। କାଲି 120 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାଫଳରେ ମୋଟ ସୁସ୍ଥଙ୍କ ସଂଖ୍ୟା 2474 ପହଞ୍ଚିଛି। ସେହିପରି ଗଞ୍ଜାମ ଜିଲ୍ଲାରେ ଆଉ ଜଣଙ୍କର ମୃତ୍ୟୁ ଘଟିଥିବାରୁ ରାଜ୍ୟରେ ମହାମାରୀ ମୃତକଙ୍କ ସଂଖ୍ୟା 10 ପହଞ୍ଚିଯାଇଛି। ନମ୍ବର 10, ରଜ କଟକଣା, ବାଲେଶ୍ୱରରେ ଧାର୍ମିକ ସ୍ଥଳ ବନ୍ଦ, ଢେଙ୍କାନାଳରେ 144 ଧାରା। ମହାମାରୀ ସତ୍ତ୍ୱେ ସାରା ରାଜ୍ୟରେ ରଜ ପାଇଁ ପ୍ରସ୍ତୁତି ଜୋରଦାର, କିନ୍ତୁ ରାଜ୍ୟର କିଛି ଜିଲ୍ଲାରେ ରଜ ଉତ୍ସବ ପାଳନ ଉପରେ କଟକଣା ଲଗାଯାଇଛି। କେନ୍ଦୁଝର ଓ ଗଞ୍ଜାମ ପରେ ଏବେ ବାଲେଶ୍ୱର ଓ ଢେଙ୍କାନାଳରେ ମଧ୍ୟ ରଜ ପାଇଁ କଟକଣା କରାଯାଇଛି। ଜୁନ୍ 16 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ସଦର ଡିଭିଜନରେ ରଜ ପାଳନ ଉପରେ କଟକଣା ଲଗାଇଛନ୍ତି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଏହାଛଡ଼ା ସବ୍ ଡିଭିଜନର ସମସ୍ତ ଧାର୍ମିକ ସ୍ଥଳ ମଧ୍ୟ ବନ୍ଦ ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ସାଂସ୍କୃତିକ ପର୍ବ ପାଳନ ସମୟରେ ଗୋଟିଏ ସ୍ଥାନରେ 7 ଅଧିକ ଲୋକ ଉପସ୍ଥିତ ରହିବେ ନାହିଁ। ବାଲେଶ୍ୱର ଭଳି ଢେଙ୍କାନାଳରେ ମଧ୍ୟ ରଜ ପର୍ବ ପାଳନ ବେଳେ କଟକଣା ଜାରି କରିଛି ପ୍ରଶାସନ। ହିନ୍ଦୋଡ଼ର ପ୍ରସିଦ୍ଧ ରଞ୍ଜଦୋଳ ପଡ଼ିଆରେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ସେହିପରି ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 15 ମନ୍ଦିରରେ ମଧ୍ୟ 144 ଧାରା ଲାଗୁ କରିଛି। ଏହା ପୂର୍ବରୁ କେନ୍ଦୁଝର ଗଞ୍ଜାମ ଜିଲ୍ଲା ପ୍ରଶାସନ ଜୁନ୍ 16 ତାରିଖ ଯାଏଁ ରଜ ପାଳନ ଉପରେ କଟକଣା ଜାରି କରାଯାଇଥିଲା। ନମ୍ବର 11, ସଟ୍ଡାଉନ୍ ସମୟରେ ମାଛ, ମାଂସ, ଅଣ୍ଡା ହୋମ୍ ଡେଲିଭରି। ସପ୍ତାହକୁ ଯେଉଁଦିନ ସରକାର ସଟ୍ଡାଉନ୍ ଘୋଷଣା କରିଛନ୍ତି, ସେହିଦିନଗୁଡ଼ିକରେ ଅନ୍ଲାଇନ୍ ଜରିଆରେ କୁକୁଡ଼ା, ମାଛ, ଚିଙ୍ଗୁଡ଼ି ଯୋଗାଇ ଦିଆଯିବ। ରାଜଧାନୀସ୍ଥିତ ଓପଲ୍ଫେଡ୍ ଓ ଚିଲିକା ଫ୍ରେଶ୍ ବିକ୍ରୟ କେନ୍ଦ୍ର ମାଧ୍ୟମରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଅଣ୍ଡା, କୁକୁଡ଼ା ମାଂସ ଓ ଚିଙ୍ଗୁଡ଼ି ଆଦି ଲୋକଙ୍କ ଘରେ ପହଞ୍ଚାଯିବ। ଗ୍ରାହକମାନେ ହୋମ୍ ଡେଲିଭରି ଅର୍ଡ଼ର ପାଇଁ ଚିଲିକା ଫ୍ରେଶ୍ କେନ୍ଦ୍ରର ଜେନେରାଲ୍ ମ୍ୟାନେଜରଙ୍କ ମୋବାଇଲ୍ ନମ୍ବର 7894921837 ଯୋଗାଯୋଗ କରିପାରିବେ। ଓପଲ୍ଫେଡ୍ ବିକ୍ରୟ କେନ୍ଦ୍ରର ବିଭିନ୍ନ ନମ୍ବର ମଧ୍ୟ ଜାରି କରାଯାଇଛି। ନମ୍ବର 12, ବିଶ୍ୱରେ ମହାମାରୀ ସଂକ୍ରମଣରେ 4 ସ୍ଥାନରେ ଭାରତ। ମହାମାରୀ ସଂକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ବ୍ରିଟେନ୍କୁ ପଛରେ ପକାଇ ବିଶ୍ୱରେ 4 ସ୍ଥାନରେ ପହଞ୍ଚିଯାଇଛି ଭାରତ। ଏଠାରେ ଏଯାବତ୍ 2,97,535 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଆଗରେ କେବଳ ରୁଷ, ବ୍ରାଜିଲ ଓ ଆମେରିକା ଅଛନ୍ତି। ରୁଷରେ ଆକ୍ରାନ୍ତଙ୍କ ସଂଖ୍ୟା 5 ଅତିକ୍ରମ କରିଥିବା ବେଳେ ବ୍ରାଜିଲରେ 8 ପାର ହୋଇଯାଇଛି। ସେହିପରି ଆମେରିକାରେ ଏହି ସଂଖ୍ୟା 20 ଅଧିକ ହୋଇସାରିଛି। ଭାରତରେ ଗତ 24 ଘଣ୍ଟାରେ 10,956 ଜଣ ନୂଆ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଏହି ସମୟ ମଧ୍ୟରେ 396 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ ଦେଶରେ ମହାମାରୀ ମୃତ୍ୟୁ ସଂଖ୍ୟା 8,498 ବୃଦ୍ଧି ପାଇଛି। ନମ୍ବର 13, 2020 ସୂର୍ଯ୍ୟ ପରାଗ, ଜାଣନ୍ତୁ ତାରିଖ ସମୟ। ଜୁନ୍ 21 ତାରିଖ ଦିନ ବିଶ୍ୱବାସୀ ଦେଖିବେ 2020 ପ୍ରଥମ ସୂର୍ଯ୍ୟପରାଗ। ପୂର୍ଣ୍ଣ ସୂର୍ଯ୍ୟପରାଗ ହେଲେ ସୂର୍ଯ୍ୟ ଉପରେ ଚନ୍ଦ୍ରର ଛାୟା ପୂରା ମାତ୍ରାରେ ପଡ଼ିଥାଏ, କିନ୍ତୁ ଆଂଶିକ ସୂର୍ଯ୍ୟପରାଗରେ ସୂର୍ଯ୍ୟରେ କିଛି ଅଂଶ ଅସ୍ପଷ୍ଟ ହୋଇଯାଏ। ମାତ୍ର ଏଥର ହେବାକୁ ଥିବା ସୂର୍ଯ୍ୟପରାଗଟି ବଳୟଯୁକ୍ତ। ବଳୟଯୁକ୍ତ ସୂର୍ଯ୍ୟପରାଗରେ ସୂର୍ଯ୍ୟର ଧାରରେ ଅଗ୍ନିର ଏକ ମୁଦ୍ରିକା ବା ବଳୟ ସୃଷ୍ଟି ହୁଏ। ଏହି ସୂର୍ଯ୍ୟପରାଗ ଭାରତ ସମେତ ଆଫ୍ରିକାର କେତେକ ଅଞ୍ଚଳକୁ ଦେଖାଯିବ। ଜୁନ୍ 21 ତାରିଖ ସକାଳ 9:15:58 ଭାରତରେ ଆଂଶିକ ସୂର୍ଯ୍ୟପରାଗ ଆରମ୍ଭ ହେବ। ସକାଳ 10:17:45 ପୂର୍ଣ୍ଣ ସୂର୍ଯ୍ୟପରାଗ ଆରମ୍ଭ ହେବ।
ପୂର୍ଣ୍ଣଗ୍ରାସ ଦୃଶ୍ୟମାନ ହେବ 12:10, ପୂର୍ଣ୍ଣଗ୍ରାସ 2:02 ଯାଏଁ ଦୃଶ୍ୟମାନ ହେବ, 3:04 ମୋକ୍ଷପ୍ରାପ୍ତି ହେବ। ଖାଲି ଆଖିରେ ଦେଖିଲେ ଆଖି ନଷ୍ଟ ହେବାର ସମ୍ଭାବନା ଥିବାରୁ ସୂର୍ଯ୍ୟପରାଗ ଖାଲି ଆଖିରେ ଦେଖିବା ଅନୁଚିତ, ସାଧାରଣ ବାଇନୋକୁଲିୟର କି ଟେଲିସ୍କୋପ୍ ବ୍ୟବହାର କରିବା ଅନୁଚିତ। ନମ୍ବର 14, ବିବାଦ ତୁଟାଇବା ପାଇଁ ପୁଣି ଭାରତ ଚାଇନା ଆଲୋଚନା। ଭାରତ ଚାଇନା ମଧ୍ୟରେ ସୃଷ୍ଟି ହୋଇଥିବା ସୀମା ବିବାଦକୁ ନେଇ କାଲି ପୁଣିଥରେ ଉଭୟ ଦେଶ ଆଲୋଚନା କରିଛନ୍ତି। ଉଭୟ ଦେଶର ସେନା ଅଧିକାରୀମାନେ ପରସ୍ପର ସହ ଆଲୋଚନା କରି ଉତ୍ତେଜନା କେମିତି ହ୍ରାସ ପାଇବ ତା ଉପରେ ମାନସମନ୍ଥନ କରିଛନ୍ତି। ଗଲୱାନ PP-14, PP-15 ଓ 17ରେ ବିବାଦର ସମାଧାନ କରିବା ଏହି ମେଜର ଜେନେରାଲ ସ୍ତରୀୟ ଆଲୋଚନାର ମୂଳ ଲକ୍ଷ୍ୟ ରହିଥିଲା। ଲଦାଖ ସୀମାରେ ବିବାଦ ସୃଷ୍ଟି ହେବା ଦିନଠାରୁ ପଞ୍ଚମ ଥର ପାଇଁ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସ୍ତରୀୟ ଆଲୋଚନା ହୋଇଛି। ପୂର୍ବରୁ ବ୍ରିଗେଡିୟର ଓ କେର୍ନେଲ ସ୍ତରୀୟ ଆଲୋଚନା ଦ୍ୱାରା ଉତ୍ତେଜନା ହ୍ରାସ କରିବାକୁ ଉଦ୍ୟମ ହୋଇଥିଲା। ଆଲୋଚନା ପରେ ସୀମାନ୍ତର ଏକାଧିକ ସ୍ଥାନରୁ ଉଭୟ ଦେଶ ନିଜ ନିଜ ସେନା ମଧ୍ୟ ପ୍ରତ୍ୟାହାର କରିଛନ୍ତି। ତେବେ ପେଙ୍ଗଙ୍ଗ TSOରେ ବିବାଦ ଥମିନଥିବାରୁ ଏହାକୁ ନେଇ ଭାରତ ଚାଇନା ମଧ୍ୟରେ ଘନ ଘନ ବୈଠକ ବସୁଛି। ନମ୍ବର 15, ରାତ୍ରିକାଳୀନ କର୍ଫ୍ୟୁ ବେଳେ ଯାତ୍ରୀବାହୀ ବସ୍ ଟ୍ରକ୍ ଚଳାଚଳ କରିପାରିବ, କହିଲା ଗୃହ ମନ୍ତ୍ରଣାଳୟ। ଦେଶରେ ଭାଇରସ୍ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଲକ୍ଡାଉନ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ରାତି 9:00 PM-5:00 PM ପର୍ଯ୍ୟନ୍ତ, ଯାହାକି ଓଡ଼ିଶାରେ ସନ୍ଧ୍ୟା 7:00 PM-5:00 PM ପର୍ଯ୍ୟନ୍ତ ଲାଗୁ ହୋଇଥିବା କର୍ଫ୍ୟୁ ବେଳେ ଲୋକମାନେ ଯେପରି ଅଧିକ ଗହଳି ନ କରନ୍ତି ତାହାକୁ ନିଶ୍ଚିତ କରିବାକୁ ହେବ। କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭଲ୍ଲାଙ୍କ ସ୍ୱାକ୍ଷର ଥିବା ଏହି ପତ୍ର ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବମାନଙ୍କୁ ପଠାଯାଇଛି। ତେବେ ଏହି ରାତ୍ରିକାଳୀନ କର୍ଫ୍ୟୁ ସମୟରେ ଜରୁରୀକାଳୀନ କାର୍ଯ୍ୟକୁ ଅନୁମତି ଦିଆଯିବ, ସେହିପରି ଯାତ୍ରୀବାହୀ ବସ୍ରେ ଯାଉଥିବା ଲୋକମାନଙ୍କୁ ଅଟକାଯିବ ନାହିଁ। ଯେଉଁମାନେ ବସ୍, ଟ୍ରେନ୍ ବା ଫ୍ଲାଇଟ୍ରୁ ଓହ୍ଲେଇ ଘରକୁ ଯାଉଥିବେ ସେମାନଙ୍କୁ ମଧ୍ୟ ଅଟକାଯିବ ନାହିଁ। ସେହିପରି ମାଲବାହୀ ଟ୍ରକ୍ ଚଳାଚଳ ଓ ଟ୍ରକ୍ରୁ ସାମଗ୍ରୀ ଲୋଡିଂ ଅନ୍ଲୋଡିଂକୁ ଅନୁମତି ଦିଆଯିବ। ଏ ସମ୍ପର୍କରେ ପୁଲିସ୍ ଓ ପ୍ରଶାସନକୁ ଆବଶ୍ୟକୀୟ ନିର୍ଦ୍ଦେଶ ପ୍ରଦାନ କରିବାକୁ ଏହି ପତ୍ରରେ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 16, ସେପ୍ଟେମ୍ବର 1 କାର୍ଯ୍ୟକ୍ଷମ ହେବ 3 ନୂଆ ବିଶ୍ୱବିଦ୍ୟାଳୟ। ରାଜ୍ୟରେ 3 ନୂଆ ବିଶ୍ୱବିଦ୍ୟାଳୟ ଚଳିତ ମାସ 1 କାର୍ଯ୍ୟକ୍ଷମ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ COVID-19କୁ ନେଇ ଉପୁଜିଥିବା ସ୍ଥିତିକୁ ଦୃଷ୍ଟିରେ ରଖି ଏସବୁ ବିଶ୍ୱବିଦ୍ୟାଳୟ ସେପ୍ଟେମ୍ବର 1 କାର୍ଯ୍ୟକ୍ଷମ କରିବାକୁ ନିଷ୍ପତ୍ତି ନିଆଯାଇଛି। କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ, ଭବାନୀପାଟଣାସ୍ଥିତ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଏବଂ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସେପ୍ଟେମ୍ବର 1 କାର୍ଯ୍ୟକ୍ଷମ କରାଯିବ ବୋଲି କାଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 17, ମହାରାଷ୍ଟ୍ରରେ ମୋଟ COVID-19 ଆକ୍ରାନ୍ତ ସଂଖ୍ୟା 1 ଲକ୍ଷ ଟପିଲା। ଦେଶର ପ୍ରଥମ ରାଜ୍ୟ ଭାବେ ମହାରାଷ୍ଟ୍ରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଟପିଯାଇଛି। ଏହା ମଧ୍ୟରେ 3,717 ମୃତ୍ୟୁ ମାମଲା ଥିବାବେଳେ 47,793 ଜଣ ଆରୋଗ୍ୟ ଲାଭ କରିଛନ୍ତି। ମହାରାଷ୍ଟ୍ର ସରକାରଙ୍କ ତଥ୍ୟ ଅନୁସାରେ ଶୁକ୍ରବାର ଦିନ 3,493 ନୂଆ ମାମଲା ସାମ୍ନାକୁ ଆସିବା ପରେ ମୋଟ ସଂଖ୍ୟା 1,01,141 ପହଞ୍ଚିଛି। ତେବେ କାଲି ରାଜ୍ୟରେ ପ୍ରାୟ 1,718 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ର ତଳକୁ ତାମିଲନାଡୁ ଓ ଦିଲ୍ଲୀ ରହିଛନ୍ତି। ନମ୍ବର 18, ମିଟିଂ ପାଇଁ ପ୍ରୋଟୋକଲ୍, ସର୍ବାଧିକ 30 ମିନିଟ୍ ହୋଇପାରିବ ବୈଠକ। ଭୂତାଣୁ ସଂକ୍ରମଣକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ନିଜର ସମସ୍ତ ସରକାରୀ ଅଫିସ୍ଗୁଡ଼ିକରେ ଅଧିକାରୀ ଓ କର୍ମଚାରୀମାନଙ୍କ ବୈଠକ ସାକ୍ଷାତ ନିମନ୍ତେ ଏକ ସ୍ୱତନ୍ତ୍ର ପ୍ରୋଟୋକଲ୍ ଜାରି କରିଛନ୍ତି। ବୈଠକର ଅବଧି 30 ମିନିଟ୍ ଓ ଅଫିସ୍ ଚେମ୍ବର ମଧ୍ୟରେ ଏକକାଳୀନ 3 ଜଣରୁ ଅଧିକ ନ ରହିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏପରିକି ମିଟିଂ ବେଳେ ଚା ଓ କଫି ପ୍ରଦାନ କରାଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯଦି ଅତ୍ୟନ୍ତ ଜରୁରୀ ଥାଏ ତାହେଲେ 10 ଜଣଙ୍କୁ ନେଇ ବୈଠକ କରାଯାଇପାରିବ। ଅଫିସ୍ ବ୍ୟତୀତ ଅନ୍ୟ କୌଣସି ସଂସ୍ଥା ବା ସଂଗଠନର ସଦସ୍ୟଙ୍କ ଉପସ୍ଥିତି ଜରୁରୀ ଥିଲେ ସେହି ବୈଠକକୁ ଅନ୍ଲାଇନ୍ରେ ସମ୍ପାଦନ କରିବାକୁ କୁହାଯାଇଛି। ସେହିପରି କୌଣସି ସରକାରୀ ଅଫିସ୍ ଚାମ୍ବରରେ ଏକା ସମୟରେ 3 ଜଣ ବ୍ୟକ୍ତିରୁ ଅଧିକ ବୈଠକ କିମ୍ବା ଆଲୋଚନା କରିପାରିବେ ନାହିଁ। ବୈଠକ ସମୟରେ 2 ମିଟର ସାମାଜିକ ଦୂରତ୍ୱ ରକ୍ଷା କରି ବସିବା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 19, ଜଣେ ବ୍ୟୁରୋକ୍ରାଟ ତୃତୀୟ ମହଲାରୁ ରାଜ୍ୟକୁ ନ ଚଲାନ୍ତୁ, କହିଲେ ଅପରାଜିତ ଷଡ଼ଙ୍ଗୀ। ନବନିଯୁକ୍ତ ବିଜେପି ରାଜ୍ୟ ଉପସଭାପତି ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କାଲି ସିଧାସଳଖ ତୃତୀୟ ମହଲାକୁ ଇଙ୍ଗିତ କରି ରାଜ୍ୟରେ ଚାଲିଥିବା ଶାସନ ବ୍ୟବସ୍ଥା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସରକାରଙ୍କ ମହାମାରୀ ମୁକାବିଲା ପ୍ରସଙ୍ଗରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି ଯେ ପାରଦର୍ଶିତା ସହ ରାଜ୍ୟ ସରକାର କାମ କରନ୍ତୁ, କେବଳ ବ୍ୟୁରୋକ୍ରାଟଙ୍କ ବୁଦ୍ଧିରେ ରାଜ୍ୟ ନ ଚାଲୁ। 4.5 କୋଟି ଜନତା ରାଜ୍ୟରେ ଜଣେ ଲୋକଙ୍କୁ ଭୋଟ ଦେଇଛନ୍ତି, ଆଉ ସେ ହିଁ ରାଜ୍ୟର ଚିଫ୍ ଏକ୍ଜିକ୍ୟୁଟିଭ, ସେ ରାଜ୍ୟ ଚଳାନ୍ତୁ। ଜଣେ ବ୍ୟୁରୋକ୍ରାଟ ତୃତୀୟ ମହଲାରୁ ରାଜ୍ୟକୁ ନ ଚାଲନ୍ତୁ ବୋଲି କହି ଶ୍ରୀମତୀ ଷଡ଼ଙ୍ଗୀ ରାଜ୍ୟ ଶାସନର ଶୈଳୀ ପ୍ରତି ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହା ସହିତ ଆସନ୍ତା 25 ତାରିଖରେ ସେ ନିଜର ରିପୋର୍ଟ କାର୍ଡ ଲୋକଙ୍କ ପାଖରେ ଉପସ୍ଥାପନ କରିବେ ବୋଲି ସୂଚନା ଦେଇଛନ୍ତି। ନମ୍ବର 20, ସୁରତରେ ଶ୍ରମିକ ସଙ୍କଟ, ଚାଲିପାରୁନି ସୂତାକଡ଼।
हॉटस्पॉट तालिकारे थिबा गुजरातर सुरत शिल्प जगत धीरे धीरे मुख्यधारा को फेरुची। सेठारे 30% सूताकड़ चालू होईची। श्रमिक अभावरु अधिकांश सूताकड़ पूर्ण कार्यक्षम होईपारु नाही। मात्र 8 घंटा चालुची। विपत्ति बेड़े श्रमिकक मुह को अनै नथिबा सूताकड़ मालिक एबे श्रमिकक फेरिबा बाट को चाहि रहिछंती। एपटे गाँ को फेरि आसीथिबा प्रवासी संगरोध काटिबा परे कामधंदा स्वप्न देखुछंती। ओडिसा सरकार मध्य सेबडी किछि पदक्षेप नै नाहंती। वर्तमान स्थिति रे किंतु प्रवासी आउ सुरत फेरिबे कि नाही ताहाकु नै द्वंद्वरे। महामारी भय हटिबा परे ओ चाष कम सरिबा परे किछि श्रमिक पुणि सुरत फेरिजिबा को आशा बांधिछंती। राज्य सरकार काम देले आउ सुरत फेरिबु नाही बोली मध्य किछि श्रमिक कहिछंती। नंबर 21, शुक्रवार प्रार्थना बेड़े मस्जिद रे भयंकर विस्फोरण, 4 मृत। पश्चिम काबुल रे एक मस्जिद मध्य काली आतंकवादी माने भयंकर हमला करिछंती। शुक्रवार पई समूह नमाज पाठ चलीथिबा बेड़े ए विस्फोरण घटी। विस्फोरण रे 4 जणकर मृत्यु घटीथिया बेड़े शताधिक लोक आहत होइछंती। मृतकक मध्य रे मस्जिदर इमाम बा मुख्य रहिछंती। अभ्यंतरीण मुख्यालयर मुखपात्र तारिक अरियान कहिछंती आतंकवादी माने मस्जिद मध्य रे विस्फोरक खंजी एभड़ी हमला करिछंती। एजाए ए संपर्क रे आउ कोनोसी विस्तृत सूचना मिली नाही। नंबर 22, डाक्तरंकु मिडुनी दरमा, युद्ध कथा मने पकि देले सुप्रीम कोर्ट। युद्ध बेळे आपण केबे हेले सैन्यमानंकु असंतोष प्रकाश करिवाकु बाध्य करंतु नाही। सेमानंकु पई अधिक किछि करंतु ओ अधिक त्वरित उपायरे टंका खर्च करि प्रथमे सेमानंकु अभिजोग शुणंतु। काली कोविड युद्धर सम्मुखरे रही लोकंक पई चिकित्सा करूथिबा डाक्तरमानंकु दरमा नबिडिबा प्रसंगरे शुणाणी करि एभळी कथा कहिछंती सुप्रीम कोर्ट। तेबे कोर्ट कहिछंती दरमा नेणदेण संपर्करे सुप्रीम कोर्ट हस्तक्षेप करिबे नाही। हेले सरकार स्वास्थ्यकर्मीक सह मिसि बिवादर समाधान करिबा दरकार। डाक्तर माने रोगीक चिकित्सा करूथिले हे सेमानंकु ठीक भाबे दरमा मिळु नाही ओ किछि स्थानरे दरमा काट करा जाउथिबा अभिजोग होइथिला। एनै एक पिटिशन सुप्रीम कोर्टरे दाखल होइथिला। नंबर 23, पुणि एक स्कामर अभिजोग, मास्क परे आंटीबॉडी टेस्टिंग मेसीन। मास्क दुर्नीति भितरे आंटीबॉडी टेस्टिंग मेसीन किणाकु नै पुणि सरकारंकु घेरिछि कांग्रेस। दळ अभिजोग करिछि जे आंटीबॉडी टेस्टिंग मेसीन किणिबा पई सप्लायर गत मार्च 21 तारिखरे यूनिट पिछा 58,000 टंकार कोटेसन देइथिले। सेही सप्लायर पुणि समान मेसीन पई 23 मार्चरे 75,000 टंकार कोटेसन देइथिले। यापरे औषध निगम 500 बाइपास मेसीन किणिबाकु अर्डर देइथिला किंतु सप्लायर 32 मेसीन देबा परे आउ देइपारिबे नाही बोली मना करिदेइथिला। तेबे 12 कोटी टंका अग्रिम दिया जाइथिया बेळे आईसीएमआर किट्र आवश्यकता नाही बोली मना करिदेइथिला। परे औषध निगम अर्डर क्यानसल करिबा परे आउ 6 कोटी टंका फेरौनी संपृक्त कंपनी। एबडी स्थितिरे काहीकि 12 कोटी टंका अग्रिम दियगला बोली कांग्रेस प्रश्न उठैछि। नंबर 24, सील हेला भुवनेश्वर मार्केट बिल्डिंग। भुवनेश्वर स्थित यूनिट 2 मार्केट बिल्डिंग को बीएमसी जोनाल डेपुटी कमिश्नर सील करिछंती। कोविड-19 गाइडलाइन अनुसार दोकान मल खोलिबाकु अनुमति दिया जाइथिला किंतु आसंत रविवार रज पड़ुथिबारु मल दोकान रे प्रबल भीड़ परिलक्षित होइथिला। ग्राहकक मध्यरे सामाजिक दूरता न रहिबारु बीएमसी पक्षरु मार्केट बिल्डिंग को सील करा जाइछि। एही सील 7 दिन पर्यंत बड़बत्तर रहिबो बोली जणा पड़िछि। हजार हजार लोक विभिन्न जिनिसपत्र किणिबा लागि भीड़ जमुथिबारु बाध्य होइ बीएमसी पक्षरु एही पदक्षेप निया जाइछि। नंबर 25, चौड़ा हेबो बाणीबिहार रेलवे ओवरब्रिज, पीतापल्ली बारंग रास्तारे जीव भारी जान। बारंगरु खोर्धा पर्यंत चालीथिबा रेलधारण प्रशस्तीकरण प्रकल्प पई बाणीबिहार रेलवे ओवरब्रिज को भंगा जीव। एथिपई टेंडर प्रक्रिया शेष होईछि ओ खूब शीघ्र काम आरंभ हेबो बोली सूचना मिलिछि। एही काम वर्षक मध्यरे सारिबाकु योजना थिबारु एही रास्तारे भारीजन चलाचल बंद रहिबो। तेणु विकल्प भाबे पीतापल्ली बारंग रास्ता भारीजन चलाचल पई व्यवहृत हेबो। तृतीय रेलधारण बिछेबा पई बाणीबिहार रेलवे ओवरब्रिज को भंगा हेबा पई टेंडर प्रक्रिया सरीछि। नूतन पोल निर्माण समय रे बाणीबिहारु रसुलगढ़ पर्यंत राजपथ बंद रहिबो। सेहिपरि पीतापल्लीरु भारीजन गुड़िक आउ सहर भितरकु प्रवेश करिबाकु दियाजिबो नाही। तेणु खोर्धापटु आसुथिबा समस्त भारीजन गुड़िक पीतापल्ली ठारु चंदका मेंढाशाड़ बारंग दे बालिकुदा छकरे 16 नंबर जातीय राजपथकु उठिबो। नंबर 26, एमआई ब्यांड 5 रो बजार प्रवेश। ଚୀନର ସ୍ମାର୍ଟଫୋନ୍ କମ୍ପାନୀ ଜିଓମି ତାର ନୂଆ ଫିଟନେସ୍ ବ୍ୟାଣ୍ଡ ଏମ୍ଆଇ ବ୍ୟାଣ୍ଡ 5ର ବଜାର ପ୍ରବେଶ କରିଛି। ପ୍ରଥମେ ଚୀନରେ ଏହାକୁ ଲଞ୍ଚ କରାଯାଇଛି। ଏହାକୁ ଏନ୍ଏଫ୍ସି ସପୋର୍ଟ ସହିତ ଲଞ୍ଚ କରାଯାଇଛି ଏବଂ ଏଥିରେ 4 ରଙ୍ଗୀନ ଷ୍ଟ୍ରାପ୍ ଦିଆଯାଇଛି। ଏମ୍ଆଇ ବ୍ୟାଣ୍ଡ 5ରେ 1.1 ଇଞ୍ଚର କଲର୍ ଏମୋଲେଡ୍ ଡିସ୍ପ୍ଲେ ରହିଛି। ତେବେ ଭାରତ ସମେତ ଅନ୍ୟ ଦେଶରେ ଏହି ଫିଟନେସ୍ ବ୍ୟାଣ୍ଡର ଲଞ୍ଚକୁ ନେଇ କମ୍ପାନୀ ଏପର୍ଯ୍ୟନ୍ତ କୌଣସି ସୂଚନା ସେୟାର କରିନାହିଁ। ନମ୍ବର 27, ପ୍ରଥମ ରାଜ୍ୟ ଭାବେ ଆଦିବାସୀ ହଷ୍ଟେଲ ପାଇଁ ଓଡ଼ିଶା ପାଇଲା ଆଇଏସ୍ଓ ମାନ୍ୟତା।
ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ଓ ପରିଚାଳିତ 44 ଆଦିବାସୀ ହଷ୍ଟେଲକୁ ମିଳିଛି ଆଇଏସ୍ଓ ମାନ୍ୟତା। ଏହି ମାନ୍ୟତା ପାଇବାରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଗଣା ହୋଇଛି। ଏଥିରେ କେନ୍ଦୁଝର ଜିଲ୍ଲାର 32 ଓ ସମ୍ବଲପୁର ଜିଲ୍ଲାର 12 ହଷ୍ଟେଲ ସାମିଲ ଅଛି। ବିଭାଗୀୟ ପ୍ରେସ୍ ବିବୃତ୍ତି ଅନୁଯାୟୀ ଓଡ଼ିଶା ସରକାରଙ୍କ SC/ST ଉନ୍ନୟନ ବିଭାଗ ପକ୍ଷରୁ ମିଶନ ସୁବିଦ୍ୟା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ରାଜ୍ୟର ସମସ୍ତ ଆଦିବାସୀ ହଷ୍ଟେଲରେ ସମାନ ଧରଣର ଭିତ୍ତିଭୂମି ଓ ସୁବିଧା ସୁଯୋଗ ଓ ମାନବ ସମ୍ବଳ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ। କ୍ୱାଲିଟି କଣ୍ଟ୍ରୋଲ ଅଫ୍ ଇଣ୍ଡିଆର ସହଯୋଗରେ ଏସବୁ ହଷ୍ଟେଲଗୁଡ଼ିକର ମୂଲ୍ୟାଙ୍କନ କରାଯାଇଛି। No. 28 ଅନ୍ତରୀକ୍ଷ ବୈଜ୍ଞାନିକଙ୍କୁ ପଦାର୍ଥର ପଞ୍ଚମ ଅବସ୍ଥାର ପ୍ରମାଣ ମିଳିଲା। ବୈଜ୍ଞାନିକମାନେ ପଦାର୍ଥର ପଞ୍ଚମ ଅବସ୍ଥାର ପ୍ରମାଣ ପାଇଛନ୍ତି, ଏହା ବିଶ୍ୱାସ ନହେଲେ ବି ସତ। ଭାରତର ସତ୍ୟେନ୍ଦ୍ରନାଥ ବୋଷ ଓ ଆଲବର୍ଟ ଆଇନଷ୍ଟାଇନ୍ 1920 ଏ ସମ୍ପର୍କରେ ଥିଓରି ଉପସ୍ଥାପନ କରିଥିଲେ, ସେଥିପାଇଁ ଏହାକୁ BEC କୁହାଯାଏ। ନିକଟରେ ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନରେ ଏନେଇ ପରୀକ୍ଷା କରାଯାଇଥିଲା। ଗବେଷଣାରୁ ପ୍ରମାଣିତ ହୋଇଛି ଯେ କୌଣସି ତତ୍ତ୍ୱର ପରମାଣୁ ଯଦି ପରମ ଶୂନ୍ୟ ପର୍ଯ୍ୟନ୍ତ ଥଣ୍ଡା କରାଯାଏ ତାହେଲେ ସମସ୍ତ ପରମାଣୁ ଏକତ୍ର ହୋଇ ଗୋଟିଏ ପରମାଣୁ ହୋଇଯାଇଥାନ୍ତି। ସାଧାରଣତଃ ପରମାଣୁ ପଦାର୍ଥ ମଧ୍ୟରେ ଅଲଗା ଅଲଗା ଗତି କରିଥାନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ, ପ୍ରାୟ ସମସ୍ତେ ପଦାର୍ଥର 3 ଅବସ୍ଥା ଜାଣିଥାନ୍ତି, ପରେ ପ୍ଲାଜ୍ମାକୁ ଏଥିରେ ସାମିଲ କରାଯାଇଛି। ଯଦି ଉପରୋକ୍ତ ଗବେଷଣା ଠିକ୍ ଭାବେ ପ୍ରମାଣିତ ହୁଏ ତାହେଲେ ଏହାକୁ ଲାଗୁ କରାଯିବ। No. 29 ଜିଓ ଫାଇବର ଉପଭୋକ୍ତାଙ୍କ ପାଇଁ ବିନା ମୂଲ୍ୟରେ 1 ବର୍ଷ ଆମାଜନ୍ ପ୍ରାଇମ୍ ମେମ୍ବରସିପ୍। ଜିଓ ଫାଇବର ଉପଭୋକ୍ତା ଏବେ 1 ବର୍ଷ ପାଇଁ ଆମାଜନ୍ ପ୍ରାଇମ୍ ସଦସ୍ୟତା ମାଗଣାରେ ପାଇପାରିବେ। ଜିଓ ଫାଇବରର ଗୋଲ୍ଡ, ଡାଇମଣ୍ଡ, ପ୍ଲାଟିନମ୍ ଓ ଟାଇଟାନିୟମ୍ ପ୍ଲାନ୍ରେ ଥିବା ଉପଭୋକ୍ତାମାନେ ଏବେ ବିନା କୌଣସି ଅତିରିକ୍ତ ମୂଲ୍ୟରେ 999 ମୂଲ୍ୟର ଆମାଜନ୍ ପ୍ରାଇମ୍ ବାର୍ଷିକ ମେମ୍ବରସିପ୍ ସମ୍ପୂର୍ଣ୍ଣ ମାଗଣାରେ ଉପଭୋଗ କରିପାରିବେ। ଜିଓ ଫାଇବରର ଉଭୟ ବର୍ତ୍ତମାନ ଓ ନୂଆ ଉପଭୋକ୍ତା ଯେଉଁମାନେ ଗୋଲ୍ଡ କିମ୍ବା ତତୁର୍ଥ ପ୍ଲାନ୍ ରିଚାର୍ଜ କରିବେ ସେମାନେ ଏହି ସ୍ୱତନ୍ତ୍ର ଅଫର୍ର ଲାଭ ଉଠାଇ ପାରିବେ ବୋଲି କମ୍ପାନୀର ୱେବ୍ସାଇଟ୍ରେ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ସିଲ୍ଭର ଓ ବ୍ରୋଞ୍ଜ ପ୍ଲାନ୍ରେ ରହିଥିବା ଜିଓ ଫାଇବର ଉପଭୋକ୍ତା ଗୋଲ୍ଡ ପ୍ଲାନ୍ କିମ୍ବା ଚତୁର୍ଥ ପ୍ଲାନ୍ ରିଚାର୍ଜ କରି ଏହି ଅଫର୍ର ଲାଭ ଉଠାଇ ପାରିବେ। No. 30 ଟ୍ୟୁନିସିଆ ପ୍ରବାସୀଙ୍କ ନୌକା ଦୁର୍ଘଟଣା ମୃତ୍ୟୁ ସଂଖ୍ୟା 54। ପ୍ରବାସୀଙ୍କ ନୌକା ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ଶୁକ୍ରବାର 54 ପହଞ୍ଚିଛି। ମୃତକଙ୍କ ତଲାସ ଲାଗି ଚଳାଯାଉଥିବା ଅଭିଯାନରେ ମୃତଦେହ ମିଳିବାରେ ଲାଗିଛି, ଏଣୁ ଏହି ସଂଖ୍ୟା ଆହୁରି ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି। ଗତ ଶନିବାର ଟ୍ୟୁନିସିଆ ଉପକୂଳରୁ ଏକ ନୌକା ପ୍ରବାସୀଙ୍କୁ ନେଇ ଇଟାଲୀ ଯାଉଥିବା ରାସ୍ତାରେ ସ୍ପେକ୍ ସହର ନିକଟରେ ଓଲଟି ପଡ଼ିଥିଲା, ଫଳରେ ନୌକାରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ମଝି ସମୁଦ୍ରରେ ବୁଡ଼ି ଯାଇଥିଲେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।